আজকের ব্লগটা নিউ স্টার্ট করবো গধা গুড়া পূজা করছো মো সরলান মর্নিং রুটিন দেখ হ আমি গাধিকি আসিকি পয়লা নাস্তা পত্রটা বানাসি পূজা পাঠ করিকি কহ নাস্তা পত্রটা বানাসি তো চাল স্টার্ট করবো নাস্তা পত্র বানাবাটা আজ যেদিন শুক্রবার তারিখ হচ্ছে 30 জুলাই আজর ব্লগটা আমি আজ দেখছি বলে টিকি লেট হচ্ছে 7-8 বাজছে কেন কহ যে এডিটিং করবো কেন ভিডিও টিকি এডিটিং করবি কি ভয়েস টিকি দেবি বলে কে আসি অলরেডি লেট বি হয়ে যাইছি তো লেট হয়ে গেলে বি টিকি সরি আর দেখব লাইক করব শেয়ার করব কমেন্ট করে দেব যিনি মানে আমার চ্যানেল থেকে নয়া নয়া আসছে প্লিজ সাবস্ক্রাইব করে দেব তো চলো ব্লগ টি স্টার্ট করুন নাস্তা পত্র নু আমি পিঠে গুলি কি রখলি নো যে রেডিমেড চাউল যে পেশিছি আমি অলুয়া চাউল আর উষ্ণা চাউল আর বিরি কি পেশিকি রখিছে ফটাফট গুলি দেব পিঠা করে দেব আর এটা পথরাব লাইট না দিলে তার মানে গ্রাইন্ড করে না পার এর ইনভার্টার লা নবার আছে যে সব সুইচ টি লগা না হলে ফের বাটি হেসি যে গোটে বিড়বিটা কহ ডেলি বুতরাব কেদিন পাশরি বি যাইছি লেট হয়ে যা কোয়ার কম বেলে বলে সেতির লাগি রেডিমেড পিছা দিয়ে করি রখিলে বড়িয়া আর এই স্টার্টিং নু হেইটা এই ঘরে খাইসম আমার মানকে তো উতরেকি খাওয়া আমার মাগর মানকে এই হেইটা খাইসম শুরু আসল দিন আমি আর হেইটা পছন্দ করছেন সবে আর বড়িয়া বড়িয়া লাগছি বি দেখ এটা বি হয়ে যাইছি যে তোমায় যে ঘরুলে আব যে ঘরকে শীঘ্র সব জিনিস তোমাকে বড়িয়া লাগবা তো ভগবান এটা করতেছি আর সেতির লাগিকি সে মনটা ভল বি লাগছি আর ঝি মানে রহি বি যাইসম ଆଉ ସବୁ ଜିନିଷଟା ତୁମକୁ ପସନ୍ଦ ହେବା ସେ ଘର ଧୀରେ ଧୀରେ କିରି ନା ହଉଥିଲେ ବି ପସନ୍ଦ ହେବା ଆଖିର ସେଟା ବଢ଼ିଆ ହିଁ ଲାଗ୍ବା ଧୀରେ ଧୀରେ ତ ମହାପୁରୁ ହେନ୍ତା କରସନ୍ ତ ଯାଇକି ଝି ମା ବୁଆକେ ଛାଡ଼ିକିରି ଶାସ ଘରେ ରହିସି ଆଉ ହେତେ ଭଲ ପାଉଥିସନ୍ ମା ବୁଆ ଛାଡ଼ିକି ନହେଲେ କାହିଁ ରହି ହେତା ମହାପୁରୁ ହେନ୍ତା କରସନ୍ ସବୁକୁ ଯେନ୍ତା ସେ ଭଲ ହେଇକିରି ସେ ରହିପାରୁ ସେ ଜାଗାନେ ତ ମହାପୁରୁ ଗୋଟେ ମହିମା କହ ସେଟା ତ ଇନ ଆସିକିରି କିନି ସେ ଚକେଲ ଖାଇକିରି ମୋତେ ଇନ ପିଠା ଭଲ ଲାଗୁଥିଲେ ବାକି ପିଠା ଇନ ମୋତେ ଭଲ ଲାଗ୍ଲା ବନାବାର ଆଇଡ଼ିଆଟା ବି ଭଲ ଲାଗ୍ଲା ସବୁ ଜିନିଷଟା ଭଲ ଲାଗି ବସିଲା ଇନି ତ ମହାପୁରୁ ଗୋଟେ ଆଏ ସେଟା ଆଜି ଏନ୍ତା ହେସି ସବୁନେ ସବକର ସାଙ୍ଗେ ତ ଯାକର ଦୁନିଆଟେ ଚଲୁଛେ ଆଉ ଆମର ଯେ ମକର ସାଙ୍ଗେ ବି ସେଇଟା ହେବା ଆମର ଘରନୁ ସେ ଘରଟା ତାକୁ ଭଲ ଲାଗ୍ବା ତ ଯାଇକି ସେମାନେ ରହିବେ ମା ବୁଆକେ ପାଶିକିରି କହ ଆଉ ମା ବୁଆକେ ଟିକେ ତକଲିଫ ଆମର ଯେ କେନ୍ତା ଅଛେ କହିକିରି ଆହାଚିନି ଆମେ ମା ବାପ ହେଲୁ ବୋଲେ ଆମକୁ ସେ ଫିଲିଙ୍ଗଟା ହେଉଛି ବାକି ଆମେ ଯେତେବେଳେ ଖଟିଆଲୁ ସେତେବେଳେ ଆମେ ନାଇଁ ଯାଇଥିଲୁ ସେ ଜିନିଷଟା ବୋଲେ ଦୁନିଆଟା ହେନ୍ତା ହେଇକିରି ଚଲୁଛେ ତ ଚାଲ ବେଶୀ କଥା ନା ହଁ ବେଶୀ ଲମ୍ବା ହେଇଯାଇଛି ଭିଡ଼ିଓଟା ଷ୍ଟାର୍ଟ କରୁ ଆଉ ମୁଁ ଦିନ ଭରିଆ ଭିଡ଼ିଓ ଟିକେ ଟିକେ କରବାର ଭାବସି ବେଶୀ ବହୁତ ଲମ୍ବା ହେଇଯାଇଛି ଭିଡ଼ିଓ ବୋଲେ ଭଲ ନା ଲାଗିବ ଫେର ସ୍ପିଡ଼ କରା ଲାଗ୍ସି ତ ଛୋଟ ଛୋଟ ଭିଡ଼ିଓ ମାନେ ଦେଉଛେ ଛୋଟ ଛୋଟ ଭିଡ଼ିଓକେ ଏନ୍ଜୟ କର ଚାଲ ଆଉ କେନ୍ତା ହିସାବରେ ଭିଡ଼ିଓ ବନାଲେ ହେତା ଯେ ଟିକେ ସଜେଷ୍ଟ ବି କରବ ଯାହାକେ ତାର୍ମାନେ ଅଲଗା ବନାଥିବା ହିଁ ଲାଗୁଛେ ଆଉ ବହୁତ ମାତ୍ରାଥି ଭଲ ପାଉଛ ଆମର ଚ୍ୟାନେଲ୍କେ ଏତିକି ସପୋର୍ଟ କରୁଛ ବହୁତ ବହୁତ ଥ୍ୟାଙ୍କ ୟୁ ସେଥିର୍ଲାଗି ଆଉ ଚାଲ ଯେତିକି ହେଇପାରେ ଆଜିର ଭିଡ଼ିଓଟା ବନାଉ ଭିଡ଼ିଓକେ କଣ୍ଟିନ୍ୟୁ କରବ ବିନା ସ୍କିପ୍ କରେ ଆଉ ପସନ୍ଦ ହେଉଛି ବୋଲେ ଟିକେ ସେୟାର ବି କରିଦେବ ନିଜର ମନକର ସାଙ୍ଗେ ଆଉ ଏନ୍ତା ସପୋର୍ଟ କରିଥିବ ସବୁଦିନେ ତ ଚାଲ ମୋର ଚ୍ୟାନେଲ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଉ କାଁ କାଁଟା ମୁଁ କରୁଛି ହିଁ ଦେଖାମି ଚାହା ଚକେଲନୁ ଷ୍ଟାର୍ଟ ହେବା ମୋର ଶାସ ଗାଧିକିରି ଆସିସାରିଲିନ ଫାଷ୍ଟ ପାଣି ଟିକେ ବସେଇଥିଲି ମୁଇଁ ପାଣିଟା ଗରମ ହେଇଛେ ବୋଲେ ପାଣି ଟିକେ ବସେଇଥିବାକିନି ବହୁତ ହେଲ୍ପ ହେସି ସେଥି ଚାହା ବନେଇ ଦିଅ ଭଟ୍ସ ହେଇଯିବା ସେଥି ଡାଲି ବସେଇଦିଅ ଜଲ୍ଦି ହେଇଯିବା ସେଇଠି ଚାଉଲ ଲଗେଇ ଦିଅ ଫଟାଫଟ ଘେକେ ତିଆରି ହେଇଯାଇସି ପହେଲେ ପାଣି ଟିକେ ଖାଲି ବସେଇ ଦେଇଥିବ ତାର୍ ପରେ ସାଙ୍ଗେ ସାଙ୍ଗେ ସବୁ ହେଇଯାଇସି ତ ଚାଲ ଗରମ ପାଣି ବନ୍ଦ କରିଦେଇଛି ମୁଇଁ ଗରମ ହେଇଛି ପହଲା ବସେଇ ଦେଇଥିଲି ସେଇଠି ଚାହା ବନେଇଦେବି ସେଇଠି ଡାଲ ବସେଇଦେବି ଆଉ ସେଇଠି ଚାଉଳ ଲଗେଇଦେବି ଆଉ ଗୋଟେ ଆଡ଼େ ଚକେଲ କରିମି ତ ଫଟାଫଟ ଭାତ ଦେଲା ବେଳେ ଚାହା ଚକେଲଟା ତିଆରି ହେଇଯିବା ତାପରେ ତୁନ ଶାଗ ବିଚାର କରିକି ରାନ୍ଧୁଥିମା ଆରାମସେ ବହୁତ ବେଷ୍ଟ ଆଇଡ଼ିଆ ହେ କହିକି ଦେଖିବ ତ ଚାଲ ଗରମ ପାଣି ହେଇଛେ ଫାଷ୍ଟ ଚାହା ବସାମି ଆଉ ଚାହା ବସେଇ ସାରିଲା ପରେ ପୁରା ତ ଗୁରସ୍ ଦେଇ ଚାହା ନ ବନଉ ଆମେ ପାଣି ବି ମେଶାସୁଁ କହ ଅଧା ଲିଟର ଗୁରସ୍ ଆଣିବ ଯେ ପାଞ୍ଚ ଲୋକ ଟିକେ ପିଇବ ବୋଲେ ଖାଲି ଗୁରସ୍ ଦେଇ ନାଇଁ ହେଇପାରେ ବୋଲେ ପାଣି ଦେଇକିରି ଗୁରସ୍ ଅଧା ଦେଇକି ଚାହା ବନାଲି ଏଇଟା ଆଉ ତାର ପରେ ଚକେଲ କରବାଲି ପେନ୍ ବସାଲି ନ ଏଇଟା ଆଉ ଇ ଚାଉଲଟା କିନି ପିଠା କରିକି ରଖିଦେବ ବୋଲେ ଏତେ ଭଲ ନେବାର ସାଙ୍ଗେ ସାଙ୍ଗେ କରିକିରି ଖାଇବ ବୋଲେ ଭଲ ଲାଗୁଛେ ହେଲେ କରତେ ଯିମି ଇଆଡ଼େ ଖାଇତେ ଯିବି ପହଲା ତ ମୋର ଶାସ୍କେ ଦେଇକିରି ଆମି କରିକିରି ସେ ଗାଧି ଆସିକିରି ପୂଜାପୂଜି କରିକିରି ବସିଥିସନ୍ ବୋଲେ ତାହାକୁ ଆଗ ଦିଆହେସି ତାର ପରେ ଏମାନେ ମାନେ ସବୁ ଖାଇବେ ବ୍ରସ୍ମାନେ କରିଯାଇଛନ୍ ଆଉ ଚାହାଟା ହେଇଗଲା ଇଆଡ଼େ ଚକେଲ ବନାବାର ମୁଇଁ ଷ୍ଟାର୍ଟ କଲି ଏଇଟା
ଅବହୁଟି ଟାଇମ୍ ଲାଗ୍ସି ପାଞ୍ଚ ଛଅ ଲୋକ ଚକେଲ ବନାବ ବୋଲେ ପତଲା ପତଲାରେ ଯୁଡ଼େ ତିନି ଲେଖା ଖାଇବି ଜିନିଷନି ଆଉ ଫେର୍ ଇ ରେଡ଼ିମେଡ଼୍ ବେଟର୍ଟା ଟିକେ ପୁରା ଶୁଖା କରି ଚକେଲ କରିବ କୁରୁମ୍ କୁରୁମ୍ କରସି ଭଲ ଲାଗ୍ସି ବେଲେ ଯେନ୍ତା କୁରୁମ୍ କୁରୁମ୍ କର୍ବାର୍ ଯାକ ଟିକେ ଟାଇମ୍ ଲାଗ୍ସି କହ ଆଉ ବିରି ଚଉଲ ଚକେଲଟା କାଣା ସାଙ୍ଗେ ସାଙ୍ଗେ ଲେହେଟାଲ ବଲଟାଲ ଆଉ ଅଲଗାଲ ତ ଏଇଟା ଟିକେ କର୍ବାକେ ଟାଇମ୍ ଲାଗ୍ସି ଟିକେ ଗ୍ୟାସ୍ ଖର୍ଚ୍ଚ ହେସି କହ ପୁରା କ୍ରଞ୍ଚି ହେବାର୍ ଯାକ ବନାବ ବୋଲକେ ଟିକେ ଟାଇମ୍ ଯାକ କମ୍ ଆଞ୍ଚ କରିକିରି ବସାବାକେ ଲାଗ୍ସି ତ ଚାଲ ପିଠା ପୁଠି ବନେଇକିରି ତାହାର ଏଇଟା ମୁଇଁ ଇଆଡ଼େ ଡାଲ୍ ବସାଲିନ ତ ଏଇ ଗରମ ପାଣିକିନି ଫଟାଫଟ ହେଇଯାଏସି ଚାହା ବି ସାଙ୍ଗେ ସାଙ୍ଗେ ଫୁଟିଯିବା ଡାଲ୍ ବି ତୁମର ସାଙ୍ଗେ ସାଙ୍ଗେ ସିଟି ଦେଇନେବା ଯୁଡ଼େ ସିଟି ଦେଲେ ତ ହେଲା ପ୍ରେସର୍ କୁକର୍ ଥି ଡାଲ୍ ରନ୍ଧା ହେସି ଆଉ ତାପରେ ଚାଉଲ ଲଗେଇଦେମି ଉଷୁନା ଭାତ ଟିକେ ଟାଇମ୍ ଲାଗ୍ସି ତ ଘାକେ ହେଇଯାଏସି ଚାହା ଡାଲ୍ ହଉ ଚାଉଲ ଲଗେଇଦେ ତାପରେ ସିଆଡ଼େ ସେଇଟା ହଉଥିବା ନାସ୍ତା ବନାବାର ଯାକ ଖାଇ ସାରିଲା ଯାକ ଭାତ ବି ହେଇଯାଏସି ତାର ମାହିକି ପଢ଼ାଲେ ବି ଟିକେ ଟାଇମ୍ ମିଲ୍ସି ଆଉ ନାଇଁ ବେଲେ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ କର୍ମି ବେଲେ ବି ଟିକେ ଟାଇମ୍ ମିଲ୍ସି ତାପରେ ତୁନ୍ ସା କରାକରି କରସୁଁ ଆଉ ଇଆଡ଼େ ଏମାନେ ବ୍ରସ୍ ଫ୍ରସ୍ କରିକି ଆଇଲେ ହଉ ଦଶନା ପଟିଆ ରଖାରଖି କରୁଛନ୍ ଏଇଟା ମେଘା ଚାଉଲ ଧୋଇକିରି ଆଣିଥିଲାନ ଲଗେଇଦେବା ସେ ଏଇଟା ମାହି ବ୍ରସ୍ କରିକିରି ଆସିକିରି ନାସ୍ତା କରୁଛି କାଣା ଖାଉଛୁ କହ ଏଇଟା ମୋର ସାହସ ମୋର ବାପା ବସିକିରି କଥା ହେଉଥିଲେ ଆଉ ଇଆଡ଼େ ଖାଉଛେ ସିରିଏଲ୍ ଦେଖା ଆମର ବାକି ସିରିଏଲ୍ ମାନେ ଦେଖୁଛନ୍ ମୁଇଁ ନୁହେଁ ଦେଖେ ଆସେ ମୋର କାମ ଚାଲିଛେ ଏଚେନ ମୋର ବାପା ଆସିଛେ ଆଉ ଆଣିଦେଇଛେ ଗୁରସ୍ ମୁଲା ଶାଗ ତ ଚାଲ ରଖି ରୁଖା ଦଉ ଆଉ ତଞ୍ଜାକେ ବି ଯୁଡ଼େ ଦେଇ ଆମି ଶାଗ ବି ମୁଲା ଶାଗ କଲି କଲି ତ ଘରେ ନା ଯୋଗାଇଛନ୍ ତ ଚାଲ ଘରେ ଆସି ବାକି ତୁମ ଶାଗ ହେଇଗଲା କହ ଶାଗ ବି ଆଣିଦେଇଛି ମୋର ବାପା ଆଉ ତାପରେ ଗୁରସ୍କେ ପହିଲା ଗରମ କରିଦେଇଛି ଗୁରସ୍ ଦେଇଛି ଆମର ଗାଏଟା ଗୁରସ୍ ଦେଉଛେ ମୋର ମା ଘରନେ ବେଲେ ମୋର ବାପା ଆଣିଦେଇଛି ଏଇଟା ଗୁରସ୍ ମୋର ମା ପଠେଇ ଦେଇଛେ ତ ଯେନ୍ଟା ବି ଘରେ ହେଉଥିସି କିନି ଯିଏ ବି ଆସନ୍ ଆଣିକିରି ଆସନ୍ ବେଲେ ଏଇଟା ଯେବେ ବି ଆଇଲେ ମୂଳା ଶାଗ ବାହାରୁଛି ବୋଲେ ମୂଳା ଶାଗ ତା ଆଣିଦେଉଛି ଆଉ ଗାଏ ଗୁରସ୍ ଦେଉଛେ ବେଲେ ଗୁରସ୍ ବୋତଲ ଦୁଇଟା ଆଣି ଦେଇଥିଲା ବୋଲେ ପହିଲା ଗରମ କରିଦେସି ଗୁରସ୍କେ କାହିଁ ବୁଲସ୍କେ ବସିଦେଇଛି ନେଇଯାଇସି ସିଝାବାର୍ ଲାଗି ଆଉ ଇଆଡ଼େ ଶାଗ ଶୁଗା ବହରେ ଦେଇଛେ ଦେଇଆସି ତାପରେ ମୁଁ ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କର୍ମି ବସିଦେଇଛି ଗୁରସ୍କେ ସିଝୁଥିବା ଆଉ ଭାତ ହେଲାନ ଡାଲ୍ ବି ହେଇଗଲାନ ପହିଲା ତଞ୍ଜାକୁ ଦେଇକିରି ଆସି ମୁଇଁ ଶାଗ ଗୁଡ଼ା ଦଉ ଆଉ ଏନ୍ତା ଦେହେ ଦେଖିନି ତାର ମାନେ ବିନା ସାର ସୁପର ବାଲା ଜିନିଷ୍ ଖାଇବାର କଥା ଯେତିକି ପୌଷ୍ଟିକ ପ୍ରୋଟିନ୍ ଜିନିଷ୍ ହେଇପାରୁଛେ ଆଉ ନୂଆ ନୂଆ ଜିନିଷ୍ କିନି ଖାଇବାର ଇଚ୍ଛା ବି ହେସି କହ ତ ଯା ଆମର ସବୁ ଖାଉଛି ଆମକୁ ଯେନ୍ତା ଅରିଚା କରୁଥିଲା କିନ୍ତୁ ତାହାକେ ଏନ୍ତା ନାଇଁ କର୍ବା ତ ଚାଲ ମୁଇଁ ପହିଲା କରିଦେସି ଏଇଟା ମାନେ ଦୁଇ ଘଣ୍ଟା କରିଦେଇଛି ଏଇଟା ଶାଗକେ ଅଧା ମୁଇଁ ରଖିଛି ଅଧା ତାହାକେ ଦେଇଦେଉଛେ ତ ଚାଲ ଦେଇକିରି ଆସି ପହିଲା ତାର ଘରୁ ଆଉ ତାରପରେ ଫେର୍ ମୁଇଁ ଶାଗକେ ଧୁଆ ଧୋଇକିରି ବଛାବୁଛି କଟାକଟି ତୁନ୍ ଶାଗ କର୍ମି ତାହାକେ ଦେଇକିରି ଏଇଟା ଆସିକିରି ମୁଇଁ ଏଇଟା ରନ୍ଧାରନ୍ଧି ଷ୍ଟାର୍ଟ କଲି ଭାଇକି ଏଇଟା ଡରେ ହେଉଛି ପଢ଼ା ଲେଖା କରିବାର ନେଇ ବେଲେ ତାକୁ ଡରସି ବୋଲେ ସେ ଡରାସନ୍ ଆଇଲା ଟିକେ ବାକି ଲୋକ ତ ଡରେନି ଏତେ ଆଉ ଏଇଟା ପନିପରିବା କଟାକୁଟି ଚାଲିଛି ଦୁଇ ଦୁଆକରି ରଖିଲି ମାନେ ଆଉ ଏଇଟା କାଟୁଛନ୍ ଲୁଣକା କର୍ମୁ କହୁଥିଲୁ ବୋଲେ ମୂଳା ଶାଗ କର୍ମୁ ଆଉ ତର ବାପା ଭେଣି କଟି କହୁଛନ୍ ବୋଲେ ସେଇଟା କରାହେବା ତ ଚାଲ କାଟି କୁଟାକରି ଫେର୍ ରନ୍ଧାରନ୍ଧି କରୁଁ ଏନ୍ତା ଯେତେ ବେଶୀ ଲମ୍ବା ହେଇଯାଇଛି ଭିଡ଼ିଓଟା ହେଇଥିଲି ମୁଇଁ ପୁରା ଫୁଲ୍ ସ୍ପିଡ଼୍ କରିଦେଇଛି ଏନ କରତେ କରତେ କିନି ଘଣ୍ଟା ଘଣ୍ଟା ହେଇଯାଇଛି ଭିଡ଼ିଓଟା
mula saat makan bagian dari mukhali besar demi orang ini mula saat ke, atau ya berani ke, kodi atau besar dari bahagian ini cara pakai besar atau kodi dalam berani orang laksi kusan mula tak kuli hendak bahagian ini, cakap di belakang sebagai kamu kau sih makan kurang, atau mula saat makan bagian orang ini terjalar orang ini sari kiri सबु सब्जी खाबो तो बड़े बनबू हम केना सब सब्जी खायसु तो बजे ना खाले बाल भी ना बड़े बड़खा भी ना हो पूरा ठाकरी जे हां सब जिनिस खाबो तो बड़खा हो बेटा अच्छा लो चा माने खाई सेली तरह पगा दिख रे आले ना सबे खाई सेली ना मोर सास चा माने खाली हमें बाकी रही छु ना तो चलो खाना पीना करूं आउ आजर ब्लॉग टा एतकिनो में करी छे बेसी लो माना करूं आउ कल हमकू गुडे गांटे जिवार छे कल गां गुला वीडियो देमी मोर मामू घर जिवार छे कुंभो कुसमुदा सोकराट माने पाके पाके बेसी दूरिया न होए तो कल गां जुआ वीडियो देखमा आज एतकिनो वीडियो है तो खाई पी सालू हमें तार पर मजा होसा तार पर टिके रेस्ट बेसी लो माना करू वीडियो के आओ एतकिनो करसे मे वीडियो पसंद आला बने निसे लाइक करबो शेयर करबो कमेंट करबो जिन मे नवा नवा आवसो प्लीज सब्सक्राइब करनबो तो चलो वीडियो टाइन रखु छे मे कल गा जुआ वीडियो थी फिर भेटमा आओ जतकी पर मे बनामे वीडियो मोर मामू घर कुंभो जिमु आमे मोर मामू रो नै भोय छे आमे देखि नै थी कोरोना थिला ठीक लॉकडाउन हैतला बले से खटी छे पर ताके देखि जिमु आओ फिर मोर नाना रो भाव गुटे भी लॉकडाउन ते खटी छे सुभासन किरा नौ मास लानो बोले पिठा खुआ कर दीजिए बारे आ बाटे मोर नाना घर पड़वा मोर बहुरो माँ घर पड़वा बोले से गाँव मन को टाइम है बाले सब उन्हें किटी किटी ढुकी किटी बुली बुला कर आसमा भाव कुछ तो मोर माँ बाप भी जीबे गुटे नानी को ही भी जीबे आउ आमे भी जीमू नहीं कि मैं नामर की आनी जीबे किंजे तो चलो कल गाँव जुआ वीडियो देखा